केबे केबे शब्दर सूचीपत्र रे आउ केबे कैनवास रो चित्र रे पुणी मंचर दृश्य रे तो रील रो चरित्र रे से माने पालटी छंती संस्कृति रो शिरोनामा मने पड़े से दिन रो कथा प्रति रविवार राति 10 और सोमवार सका 9:30 भूगोल बदली जाइछि किंतु इतिहास आज भी सेमिति अछि देवीं को अछि गंध माने ही पूजा करूथिले नमस्कार आमर स्वतंत्र उपस्थापन को स्वागत करुछि श्रीवत्स गणेश पूजा विघ्न विनाशक पूजा पई सबुठ पूरापल्ली ठार आरंभ कर राजधानी सबुठ उत्सव माहौल सबुठ परिवेश निश्चित भाव कोलाहलमय हो सारा प्रस्तुति सबुठ गोटे अलग प्रकार सामना को आसानी जटणी कथ यदि कहवा एथर स्वतंत्रता रही जटणी गणेश महोत्सव कारण पखापाखि 100 वर्ष अतिक्रम करने को बस वर्ष तेणु निश्चित भाव कहपर गोटे स्वतंत्र माहौल भितर विघ्न विनाशक स्मरण करने आवाहन करवा एटा गोटे सौभाग्यर विषय प्रत्येक जनता आज आसंता काली राति पाइले जो विघ्न विनाशक पूजा आज ही प्रस्तुति प्राय शेष पर्यायर जहां किणा बिका बाकी अच्छी समस्ते करिवारे लागी पड़ी जो पूजा मंडप रही सेठी साजसुजा ठार आरंभ करके विभिन्न प्रकार जो चूड़ांत रूपरेख दबार लगी समस्ते आमर स्वतंत्र उपस्थापना विघ्न विनाशक आराधना करने समस्ते प्रस्तुत एवं विघ्न विनाशक पूजा निश्चित भाव गोटे पार्वण पूजार गोटे आरंभ कहपर विघ्न विनाशक पूजा रे समस्ते एकजुट हो पड़ती समस्ते पूजार माहौल को मध्य उपभोग करती विशेष करके आम जी विभिन्न अंचल कथा कह तालचेर कथा कहतु जटणी कथा कहतु ये स्वतंत्र रहे गणेश पूजार माहौल गणेश पूजार परिवेश टिके अलग प्रकार रहे साजसज्जा ठार आरंभ करके आकर्षण तोरण एसत अन्न्य दिग्वर मध्य बेस उच्च कोटीर साजसज्जा होता है समस्ते देखा सारा ओडिशा लोक आसपरिक भारत भितर अर्थात ओडिशा बाहर लोक मैंने आसती जटणी महोत्सव को देखापी भारत वर्ष कह जो भाव मुंबई सहर से गणेश पूजार गोटे गुरुत्व रही गणेश पूजार गोटे स्वतंत्रता रही ठीक सेमती जटणी कथा कहतु तालचेर कथा कहतु एटी मध्य गोटे स्वतंत्र पूजार आयोजन होता है गोटे स्वतंत्र माहौल देखा मिलता है भुवनेश्वर अन्न्य अंचल विभिन्न प्रकार आकर्षण साजिथ गणेश पूजा मंडप शहीद नगर आम प्रतिनिधि द्वितीकृष्ण पही जोड़ी होती गोटे स्वतंत्र आकर्षण रही है निर्दिष्ट एक क्लब स्वतंत्र भाव से तार गणेश पूजार आयोजन स्वतंत्रता प्रत्येक वर्ष रखी था द्वितीकृष्ण कौन अपडेट रही गणेश पूजार स्वतंत्रता कौन रही देखंतु शहीद नगर विनर्स एसोसिएशन पक्षर प्रत्येक वर्ष किसी ना किसी नुआ कन्सेप्ट अत्यधिक उच्चर एटी गणेश मूर्ति तैयारी करा जाए एथर मध्य 46 फुट उच्चता रखा जाए अति सुंदर लगुच आसंता काली जेतेबेले पूजा हो आहुरी सुंदर एवं आकर्षणीय लगभग आशीर्वाद अजाड़ी देवे प्रभु श्री गणेश शह शह हजार हजार श्रद्धा भक्त एटी आसी था पूजा कर कथा एसोसिएशन जन मेंबर अच्छा सहित गत थर जमी टिके भिन्न एवं बहुत आट्राक्टिव एथर मध्य आज्ञा गत थर आम रही गजानन सूर्य अवतार यही गजानन कालिया दलन अवतार जार कि उच्चता रही 46 फुट आईर गजानन हाथ में आशीर्वाद हाथी रही 3 केजी रूपार हाथ रही
ଆଉ ଗଜାନନଙ୍କ ପାଖରେ ଯୋଉ ଲଡୁଟି ରହିବ ତାହାର ଓଜନ ହଉଛି 71 କେଜି। ଗତଥର ଯାହା କନସେପ୍ଟ ଥିଲା ଏଥର ଆଉ ଟିକେ ଅଲଗା ମଧ୍ୟ କରାଯାଇଛି କାଳିଆ ଦଳନ। ପ୍ରତିବର୍ଷ ଆମର ତ ନିଆରା ହଉଛି ଭିନ୍ନ ଭିନ୍ନ ଧରଣର ମୂର୍ତ୍ତି ହଉଛି ଆଉ ଯାହାର କି ସବୁ ବର୍ଷ ଆମର ହାଇଟ୍ ବି ବଢାଯାଉଛି 2 ଫୁଟ୍ 3 ଫୁଟ୍ ଏମିତି ହାଇଟ୍ ବି ବଢାଯାଉଛି ଆଉ ଏଇ ବର୍ଷର ପ୍ରଥମ ଥର କରିକି ରୂପାର ହାତ ଆରମ୍ଭ କରାଯାଇଛି ଯୋଉଟାକି ପ୍ରତିବର୍ଷ ନେକ୍ସଟ ଇୟରକୁ ଅସ୍ତ୍ରଶସ୍ତ୍ର କି ଅଳଙ୍କାର ଏସବୁ ଜିନିଷ ଆଡ୍ ହେଇ ଚାଲିବ ଆଉ ଭକ୍ତମାନଙ୍କ ପାଇଁ ରହୁଛି ଆମର 7 ଦିନ ନକ୍ଷତ୍ର ରହୁଛି ଯୋଉଟା ପ୍ରସାଦ ସେବନ ରହୁଛି ଡେଲି 2500ରୁ 3000 ପାଖାପାଖି ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ରହୁଛି ଆଉ ଭଲେଣ୍ଟିୟର ମାନେ ଯେମିତି ସିକ୍ୟୁରିଟି ସେଫ୍ ପାଇଁ ଆମର ସରାଉଣ୍ଡିଂରେ ସବୁପଟେ କ୍ୟାମେରା ଆଉ 30ରୁ 40 ଜଣ ରହୁଛନ୍ତି ଭଲେଣ୍ଟିୟର ମାନେ ଯୋଉମାନେ ଆମର ସବୁ ଜୁନିୟର ମେମ୍ବର ଅଛନ୍ତି ସେମାନେ ଭଲେଣ୍ଟିୟର ରହୁଛନ୍ତି ସିକ୍ୟୁରିଟି 4 ଜଣ ରହୁଛନ୍ତି ଆଉ ସବୁ ଏରିଆ ପୁରା କମ୍ପ୍ଲିଟ ଏରିଆ ସିସିଟିଭିରେ କଭରେଜ ରହୁଛି। ନିଶ୍ଚିତ ଭାବରେ କାରଣ ଏଠି ଦିନକୁ ଦିନ ଟ୍ରାଫିକର ସମସ୍ୟା ମଧ୍ୟ ବଢୁଛି ଯେତେବେଳେ ପ୍ରଥମେ କରିଥିଲେ ତା ବର୍ଷ ପରଠୁ ବେଶୀ ପପୁଲାର ହେଇଗଲାଣି ତ ତାକୁ କେମିତି ମ୍ୟାନେଜ କରାଯିବ? ମ୍ୟାନେଜ ହଉଛି ଆମର ସବୁ 3ଟା ଏଣ୍ଟ୍ରି ରହୁଛି 3ଟା ଏଣ୍ଟ୍ରିରେ ପୁରା ୱାକି ସହିତ ରହୁଛନ୍ତି ଆମର ଯୋଉମାନେ ମେମ୍ବର ରହୁଛନ୍ତି ୱାକି ସହିତ କମ୍ପ୍ଲିଟଲି ଅଫିସ ସହିତ କୋଡିନେଟ ରହୁଛନ୍ତି ଆଉ ସବୁ ଜିନିଷର ଆମର ଯେମିତିକି ବ୍ୟାରିକେଡ କରାହଉଛି ଲେଡିଜ ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଗୋଟେ ସେପାରେଟ ଲାଇନ କରାଯାଉଛି ଯେଉଁଥିରେ କି ସେମାନଙ୍କୁ ସୁରୁଖୁରୁରେ ଆଣିକି ଦେଖା କରିକି ବାହାରେ ନେଇକି ମଧ୍ୟ ଛାଡ଼ିବା ପାଇଁ ରହୁଛି। ନା ନା ଆମର ଆମେ ପ୍ରଥମରୁ ଆମର ଯେତେବେଳେ ବଡ ମୂର୍ତ୍ତିର କନସେପ୍ଟ ଆସିଲା ଆମେ ଇକୋ ଫ୍ରେଣ୍ଡଲି କରିଥିଲୁ ଯୋଉଟାକି ଆମେ ମୂର୍ତ୍ତି ଏଇଠି ହିଁ ହବ ଏଇଠି ହିଁ ବିସର୍ଜନ ହବ କୋଉ ନଦୀକି ଯିବନି କି କିଛି ନଷ୍ଟ ହବନି ଯାହା ବି ମାଟି ବାହାରିଲା ଆମର ସାଇଡ୍ରେ ଗୋଟେ ଅମୃତ ବାଟିକା ଅଛି ସେଠି ରହେ ନଡ଼ା ଫଡ଼ା ଯାହା ଗାଈ ଖାଇଯାଆନ୍ତି ଆଉ ଯାହା ସବୁ ଡିସ୍ପୋଜ ପାଇଁ ଅମୃତ ବାଟିକାରେ ଦିଆ ହେଇଯାଏ। ତାହେଲେ ଆସନ୍ତାକାଲିକୁ ଅପେକ୍ଷା ଆଉ ଏଥର ବି କାଲି ଆମର ଯେତେବେଳେ ଓପନିଂ ହବ ପୁରା ଗୋଟେ ବମ୍ବେ ଷ୍ଟାଇଲରେ ଯେମିତି ଆମର ସେଇଟା ସସ୍ପେନ୍ସ ଗୋଟେ ରଖାହେଇଛି ପୁରା ବାଣ ଫାଣ ରହିକି ସେ ଗୋଟେ ଏଣ୍ଟ୍ରି ହବ ଯେତେବେଳେ ମୁହଁ ଖୋଲା ହବ ଗଜାନନ୍ଦର। ଆଜ୍ଞା ନିଶ୍ଚିତ ଭାବରେ କାରଣ କିଛି ନୂଆ କନସେପ୍ଟ ଅଛି ଯୋଉଟା ଆମେ କହୁଥିଲୁ କିଛି ସସ୍ପେନ୍ସ ରଖାଯାଇଛି ମୁମ୍ବାଇ ଷ୍ଟାଇଲରେ ସେମାନେ ମଧ୍ୟ କାଲି ଲଞ୍ଚ କରିବେ ଯେତେବେଳେ ପ୍ରଭୁଙ୍କର କାଲି ମୁଖ ଖୋଲାଯିବ ପୂଜା ହେବା ସମୟରେ ସେହି ସମୟରେ ଆତସବାଜି ତା ସହିତ ବାଜା ବିଭିନ୍ନ ପ୍ରକାର ଆୟୋଜନ ରଖାଯାଇଛି ସେଇଥିପାଇଁ ଆଶା କରାଯାଉଛି କି ଶହୀଦନଗର ଯେତିକି ବାସିନ୍ଦା ଅଛନ୍ତି ସମସ୍ତେ ତ ଏଇଠିକି ଆସନ୍ତି ପୂଜା ଆରମ୍ଭ ହେବା ବେଳେ କିନ୍ତୁ ତା ସହିତ ଭୁବନେଶ୍ୱର ବିଭିନ୍ନ ଜାଗାରୁ ମଧ୍ୟ ଏଠିକି ଶ୍ରଦ୍ଧାଳୁମାନେ ଆସୁଛନ୍ତି କାହିଁକି ଭୁବନେଶ୍ୱର ବିଭିନ୍ନ ଜାଗାରେ ପୂଜା ହେଉଛି କୋଉଠି ଛୋଟ ଏବଂ କୋଉଠି ବଡ଼ ମୂର୍ତ୍ତି ହେଉଛି କିନ୍ତୁ ଏଠି ଆକର୍ଷଣୀୟ ଏହା ଯେ ଭୁବନେଶ୍ୱର ଯେତେବେଳେ ଧୀରେ ଧୀରେ ଗଣେଶ ପୂଜା ଟ୍ରାଡିସନକୁ ଆସିଲା ଏବଂ ବହୁତ କମ୍ ବଜେଟ୍ ସେତେବେଳେ କିଛି ପୂଜା ମଣ୍ଡପ ରଖୁଥିଲେ 2 ଲକ୍ଷ 3 ଲକ୍ଷ 5 ଲକ୍ଷ ଭିତରେ ରହୁଥିଲେ କିନ୍ତୁ ଏବେ 15 ଲକ୍ଷରୁ ଟପିଲାଣି କିଛି କିଛି ପୂଜା ମଣ୍ଡପ ଏହି ପୂଜା ମଣ୍ଡପର ଟାର୍ଗେଟ ଅଛି ଏବଂ ତାଙ୍କର ବଜେଟ୍ ଅଛି 18 ଲକ୍ଷ ଟଙ୍କା ତ ସେହି ହିସାବରେ ସେମାନେ ମଧ୍ୟ ଆୟୋଜନ କରିଛନ୍ତି ଯେତେ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ନିଶ୍ଚିତ ଭାବେ ଦୂତିକୃଷ୍ଣ ମୁଁ ଟିକେ ଅଟକଉଛି ଆପଣଙ୍କୁ ଲୋହିତ ନାରାୟଣ ମହାପାତ୍ର ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଜଟଣୀର କିଭଳି ଆୟୋଜନ ରହିଛି କାରଣ ସ୍ୱତନ୍ତ୍ରତା ଏଥର ଜଟଣୀର ଗଣେଶ ମହୋତ୍ସବର ସ୍ୱତନ୍ତ୍ର ଭାବେ ଦେଖିବାକୁ ମିଳୁଛି ତ ଲୋହିତ ଯଦି ମୋତେ ଶୁଣିପାରୁଛନ୍ତି କିଭଳି ଭାବେ ଜଟଣୀ ପୂଜାର ଆୟୋଜନ ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଶିବଶ୍ଚ ଆମେ ଅଛୁ ଜଟଣୀ ସୀତାରାମ ଚକ୍ରରେ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଦେଖାଇବା ପାଇଁ ଇଏ ହେଉଛି ସୀତାରାମ ଚକ୍ର ଦୃଶ୍ୟ ରହିଛି ଆସନ୍ତାକାଲି ଅଗ୍ରପୂଜ୍ୟ ଗଜାନନ ଧରାପୃଷ୍ଠକୁ ଅବତରଣ କରିବେ ଏନେଇ ଜଟଣୀ ସହର ଚଳଚଞ୍ଚଳ ରହିଥିବା ବେଳେ ପ୍ରାୟ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରତି ପୂଜା ମଣ୍ଡପରେ ମଧ୍ୟ ପୋଲିସ ପ୍ରଶାସନ ରହିଛନ୍ତି ଏବଂ ଆଜିଠାରୁ ଚଳଚଞ୍ଚଳ ରହିଛି ପୁରା ଜଟଣୀ ସହର ଏବଂ ସମସ୍ତ ପୂଜା ମଣ୍ଡପରେ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ପୂଜା ମଣ୍ଡପକୁ କିପରି ସରସ ସୁନ୍ଦର କରିପାରିବେ ସେ ନେଇ ପୁରା ଚେଷ୍ଟା କରୁଛନ୍ତି ଏବଂ ସେମାନେ ସଜଉଛନ୍ତି। ବିଶେଷ କରି ଆମେ ସୀତାରାମ ଛକରେ ରହିଛୁ ଏବଂ ସୀତାରାମ ଛକର ବିଭିନ୍ନ ପ୍ରତିବର୍ଷ ବିଭିନ୍ନ ପ୍ରକାରର ମେଢ଼ ଏଠି କରାଯାଏ
ଚଳିତ ବର୍ଷ ମଧ୍ୟ ଦଶ ଅବତାର ମେଢ଼ ହୋଇଛି ଏବଂ ଏଠି ମଧ୍ୟ ଜାକଜମକରେ ସବୁ ବର୍ଷ ପୂଜା ଅନୁଷ୍ଠିତ ହୁଏ। କେବଳ ସୀତାରାମ ଛକ ନୁହେଁ, ରାଜା ବଜାର, ହରିଭାଇନା ଛକ, ମାଛ ମାର୍କେଟ, ଗୋଲେଇ ମାର୍କେଟ ଏବଂ ଆପଣଙ୍କର ଥାନା ଛକ, ଏଇଭଳି ଭାବରେ ମହୁଲଗୁଡ଼ିଆ ଛକ, ଏଭଳି ଭାବରେ ଅନେକ ପୂଜା ମଣ୍ଡପ ରହିଛି ଯେଉଁଠି ଆକର୍ଷଣୀୟ ତୋରଣ ହୁଏ ଏବଂ ସନ୍ଧ୍ୟା ସମୟରେ ଚିକ୍ମିକ୍ ଲାଇଟ୍ରେ, ଚିକ୍ମିକ୍ ଆଲୋକରେ ମାନେ ଝଲସି ଉଠେ ଜଟଣୀ ସହର। ଏବଂ ଅପରପକ୍ଷରେ ଆମେ ଯଦି କହିପାରିବା, ଜଟଣୀରେ ମଧ୍ୟ ମୀନା ବଜାର ପଡ଼େ ଏବଂ ମୀନା ବଜାର ଏବଂ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ପୂଜା ମଣ୍ଡପର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଏଠି ଯେଉଁ ରହିଛି, ଇଏ ହେଉଛି ସୀତାରାମ ଛକର ଦୃଶ୍ୟ ରହିଛି ଏବଂ ପୂଜା ମଣ୍ଡପର ଦୃଶ୍ୟ ରହିଛି। ସିଧାସଳଖ ଯିବା ଯିଏ ସଭାପତି ଅଛନ୍ତି ତାଙ୍କୁ ପଚାରି ବୁଝିବା, ଏ ବର୍ଷର ନୂଆ, ସବୁ ବର୍ଷ ଆପଣଙ୍କର ନୂଆ ନୂଆ ଥିମ୍ ହୁଏ, ଚଳିତ ବର୍ଷ କ'ଣ କ'ଣ ନୂଆ ଥିମ୍ ରହିଛି? ଏ ବର୍ଷର ଆମର ବାହାର ପାର୍ଶ୍ୱରେ ଆମେ କରିଛୁ ଦକ୍ଷିଣ ଭାରତର ସଂସ୍କୃତିକୁ ନେଇକି ପଦ୍ମନାଭ ଟେମ୍ପଲର ମୁଖଶାଳା ଏବଂ ପେଣ୍ଡାଲର ଭିତରେ କରିଛୁ ଜଗନ୍ନାଥ ସଂସ୍କୃତିର ବିଷ୍ଣୁ ଭଗବାନଙ୍କ ଦଶ ଅବତାର। ଏ ବର୍ଷର ମୁଖ୍ୟ ଆକର୍ଷଣ ହେବ କଳ୍କି ଅବତାର, ଯେଉଁଟାକି ମ୍ଲେଚ୍ଛ ସଂହାର ପାଇଁ ଜଗନ୍ନାଥ ଆସୁଛନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ଏଠି ଚାହୁଁଛୁ। ତେଣୁ ଆମ ମାଧ୍ୟମରେ ଏଇ ଜିନିଷ ଲୋକ ଆଜି ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଦେଖନ୍ତୁ, ଯେଉଁ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଆକର୍ଷଣୀୟ ତୋରଣ ରହିଛି ଏବଂ ସବୁଠୁ ଆପଣ ଦେଖୁଥିବେ ସୀତାରାମ ଛକର ବିଶେଷ ଭାବରେ ତୋରଣକୁ ଦୃଷ୍ଟି ଦିଆଯାଏ ଏବଂ ତୋରଣର ସାଜସଜ୍ଜା କେତେ ପର୍ଯ୍ୟାୟରେ ପହଞ୍ଚିଲାଣି? ଏ ବର୍ଷ ଆମର 80% ଆମ କାମ ସରିଯାଇଛି, ଆଉ 20% ଖଣ୍ଡେ କାମ ବାକି ଅଛି। ଆଜି ରାତି ସୁଦ୍ଧା ଭିତରେ ଆମର କାମ ଆମେ ଯେମିତି ହେଲେ ଆମେ ଲାଗି ପଡ଼ିକି ସାରିଦେବୁ। ନିଶ୍ଚୟ ଦେଖନ୍ତୁ, ଆସନ୍ତାକାଲି ଅଗ୍ରପୂଜା ଗଜାନନଙ୍କ ପୂଜା, କେତେ ଖୁସି, 11 ଦିନର ଯାତ୍ରା ରହିବ, ଗଜାନନ ଏଠି 11 ଦିନ ରହିବେ ଏବଂ ପୂର୍ଣ୍ଣମୀ ତିଥିରେ ବିସର୍ଜନ ରହିଛି ଏବଂ କ'ଣ କହିବେ ନେଇ, କେତେ ଖୁସି ଆପଣ? ଆମର ସବୁବେଳେ ଚାହୁଁଛୁ, ଆମର ଜଟଣୀରେ ମହାସଭା ହେଉଛି ଗଣେଶ ପୂଜା ଆମର, କିନ୍ତୁ ଆମେ ଚାହୁଁଛୁ ସବୁବେଳେ ପାଇଁ ଆମେ ଯେମିତି ସବୁବେଳେ 11 ଦିନ ପୂଜାଟା ବସୁ, ଚାହୁଁଛୁ ସବୁବେଳେ ଆଗକୁ ଆମେ ନେବା ପାଇଁ ବହୁତ ସୀତାରାମ ଆମେ ସବୁବେଳେ ନାଁ ଅଛି, ଆମେ ସବୁବେଳେ ନାଁ ରଖିବାକୁ ଚାହୁଁଛୁ। କିନ୍ତୁ ସବୁବେଳେ ତ ଆମେ ବର୍ଷକୁ ବର୍ଷ ଥରେ ଆମେ ଚେଞ୍ଜ କରୁଛୁ ଗଣେଶ ପୂଜା ଇଏ ପାଇଁ, କିନ୍ତୁ ଆମେ ଏ ବର୍ଷ କିନ୍ତୁ ବହୁତ ଜୋରସରେ ଜମେଇକି କରିବୁ ବୋଲି ଲାଗୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସୀତାରାମ ଛକ କୁହନ୍ତୁ, ବଡ଼ ବଜାର କୁହନ୍ତୁ, ହରିଭାଇନା ଛକ, ମହୁଲିଗୁଡ଼ିଆ ଛକ, ଥାନା ଛକ ଏବଂ ଷଣ୍ଢପୁର ଯେଉଁ ପୂଜା ମାର୍କେଟ ରହିଛି, ସମସ୍ତ ପ୍ରକାର ଯେଉଁ ରହିଛି ବଡ଼ ବଡ଼ ମେଢ଼ଗୁଡ଼ିକ ଚିତ୍ତାକର୍ଷକ ମେଢ଼ ହୁଏ ଏବଂ ଆକର୍ଷଣୀୟ ତୋରଣରେ ଝଲସି ଉଠେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଚଳିତ ବର୍ଷ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି? ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ରହିବ ବି ସାଂସ୍କୃତିକ କାର୍ଯ୍ୟକ୍ରମରେ, 2 ଦିନ ପାଲା କରିବାର ଯୋଜନା କରିଛୁ ଏବଂ ହନୁମାନ ଚାଳିଶା 2 ଦିନ, ତାପରେ ଆମର ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରାଯିବ, ଯେଉଁଟାକି ବିଷ୍ଣୁ ଭଗବାନଙ୍କର ଦଶ ଅବତାର, ତେଣୁକରି ଆମେ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଏଠି ପାଠ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ମୁଁ କହିବି ଦୁର୍ଗାଙ୍କୁ ଦେଖିବା ପାଇଁ, ଇଏ ହେଉଛି ସୀତାରାମ ଛକର ଦୃଶ୍ୟ ରହିଛି ଏବଂ ଏହା ସହିତ ମଧ୍ୟ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ 11 ଦିନର ରହିଛି ଗଣେଶ ପୂଜା ଏଠି ଅନୁଷ୍ଠିତ ହୁଏ। ଇଏ ପରମ୍ପରା କେଉଁ ଆଗମନ କାଳରୁ ରହିଛି ଏବଂ ଏଠି ମଧ୍ୟ ସବୁଠୁ ବଡ଼ କଥା, ଗଣେଶଙ୍କ ସହିତ ସରସ୍ୱତୀ, ମା ସରସ୍ୱତୀ ଏବଂ ମହାଲକ୍ଷ୍ମୀ ମଧ୍ୟ ପାର୍ଶ୍ୱ ଦେବୀ ରୂପରେ ପୂଜା ପାଆନ୍ତି ଏବଂ ଏବେଠାରୁ ସମସ୍ତ ଯେଉଁ ଖୁସିର ମାହୋଲ ଏବେଠାରୁ ହିଁ ଜଣାପଡ଼ିଲାଣି ଜଟଣୀରେ, ଏବଂ ସହର ଚଳଚଞ୍ଚଳ ରହିଛି, ପୂଜା ଦୋକାନୀ ସାମଗ୍ରୀ ଯେଉଁ ଦୋକାନ ରହିଛି ସେ ମଧ୍ୟ ଭିଡ଼ ରହିଛି ଏବଂ ସାଜସଜ୍ଜା ମଧ୍ୟ ବର୍ତ୍ତମାନ ତୋରଣ କାମକୁ ତ୍ୱରାନ୍ୱିତ କରାଯାଉଛି, ଶେଷ ପର୍ଯ୍ୟାୟରେ ସାଜସଜ୍ଜା ପହଞ୍ଚିଲାଣି। ପ୍ରତ୍ୟେକ ବଡ଼ ବଡ଼ ପେଣ୍ଡାଲରେ ବା ବଡ଼ ବଡ଼ ପୂଜା ମଣ୍ଡପରେ ମୂର୍ତ୍ତିଗୁଡ଼ିକ ଆସି ଥୁଆ ହୋଇଗଲାଣି ଏବଂ କେବଳ ଅପେକ୍ଷା ଗଣେଶଙ୍କ ଆଗମନକୁ ନେଇ। ଶିବଶ୍ୟ ସେହି ଅପେକ୍ଷା ସମସ୍ତଙ୍କ ପାଖରେ, ସମସ୍ତଙ୍କର ସେହି ପ୍ରତୀକ୍ଷା ରହିଛି ଯେ କେତେବେଳେ ବିଘ୍ନ ବିନାଶକ ଆବାହନ କରାଯିବ ଏବଂ ଧରାପୃଷ୍ଠରେ ତାଙ୍କର ଉପସ୍ଥିତି ସମସ୍ତଙ୍କୁ ଗୋଟିଏ ଆନନ୍ଦର ମାହୋଲ ଦେବ, ତାଙ୍କର ଆଶିଷରେ ସମସ୍ତେ ଅନ୍ତତଃ ନିଜର ସବୁକିଛି ମଙ୍ଗଳ କରିପାରିବେ। ଗୋଟିଏ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଫେରୁଛୁ। Welcome, Mahi. Congratulations. Thank you. ଭଲ ଲାଗୁଛି। ଫ୍ୟାନ୍ସ କୋ ପାଇଁ କରିବାକୁ ପଡୁଛି। ନମସ୍କାର। ଓ ମାଇ ଗଡ୍, ଦେଖ କି ଶାଇନ ଅଛି ସାଙ୍ଗ। ଅଙ୍କଲ ଗୋଟେ ଫଟୋ ନିଅନ୍ତୁ ନା ପ୍ଲିଜ। ଇଣ୍ଡିଗୋ ପେଣ୍ଟ, ଇଣ୍ଡିଗୋ ଇଣ୍ଟେରିୟର ସିନ୍ ଇମଲ୍ସନ। ମାହି, ୟାର ତ ଶାଇନ ତୋଠୁ ବି ବେଶୀ। ଇଣ୍ଡିଗୋ ଇଣ୍ଟେରିୟର ସିନ୍ ଇମଲ୍ସନ, ଏହାର ଶାଇନ ସବୁଠୁ ଫାଇନ।
ବିରତି ପରେ ଆପଣଙ୍କୁ ପୁଣିଥରେ ସ୍ୱାଗତ। ବିଭିନ୍ନ ଅଞ୍ଚଳର ସ୍ଥିତିକୁ ଯେତେବେଳେ ଆମେ ଦେଖୁଛେ, ପରିବେଶକୁ ଆମେ ଦେଖୁଛେ, ବିଭିନ୍ନ ଆୟୋଜନକୁ ଦେଖୁଛେ, ସ୍ୱତନ୍ତ୍ର ଭାବେ ଗୋଟେ ଏଥର ଅନେକ ଆକର୍ଷଣ ଦେଖିବାକୁ ମିଳୁଛି। ଜଟଣୀ ହେଉ ବା ଭୁବନେଶ୍ୱର ହେଉ, ବିଭିନ୍ନ ଜାଗାରେ ଆମେ ଦେଖୁଛେ G20 ସମିଟ୍ର ଥିମ୍କୁ ମଧ୍ୟ ସେଠି ଗୁରୁତ୍ୱ ଦିଆଯାଇଛି। କିଛି ଜାଗାରେ Chandrayaan-3କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, Chandrayaan-3ର ପ୍ରତିରୂପ ମଧ୍ୟ କିଛି ଜାଗାରେ ତିଆରି କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଯେଉଁଭଳି ଭାବେ ତୋରଣର ସାଜସଜ୍ଜା ଆମେ ଦେଖୁଛେ, ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଆୟୋଜନକୁ ଆମେ ଦେଖୁଛେ, ତ ଏଥର ଗଣେଶ ପୂଜାର ସ୍ୱତନ୍ତ୍ରତା ଏଥିରୁ ହିଁ ଅନୁଭବ କରିହେଉଛି। ଜଗନ୍ନାଥ ମହାନ୍ତି ଆମର କଟକ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କଟକରେ କିଭଳି ଗଣେଶ ପୂଜାର ଆୟୋଜନ? କାରଣ ବିଗତ ବର୍ଷମାନଙ୍କରେ ଅନେକ ବିବାଦ କଟକ ପୂଜାକୁ ମଧ୍ୟ ବିବାଦୀୟ କରିଦେଇଥିଲା, ଏଥର ତ ଆଉ ସେ ବିବାଦ ନଥିବ, କିନ୍ତୁ ଆୟୋଜନ ସ୍ୱତନ୍ତ୍ର ହୋଇଥିବ ଏ ବିଶ୍ୱାସ ସମସ୍ତଙ୍କର ରହିଛି। ହଁ, ଦେଖନ୍ତୁ, କଟକ ଗଣେଶ ପୂଜା ବର୍ତ୍ତମାନ ଯଦି ଦେଖିବା ମୁମ୍ବାଇ ପରେ ବର୍ତ୍ତମାନ କଟକ ଗଣେଶ ପୂଜା ବର୍ତ୍ତମାନ ବେଶୀ ପ୍ରସିଦ୍ଧି ଲାଭ କରୁଛି। ଯଦି ଦେଖିବା କଟକ ସହରରେ ବର୍ତ୍ତମାନ ସୁଦ୍ଧା 1300-1400 ମେଢ଼ ବର୍ତ୍ତମାନ ହେଉଛି, ଛୋଟ ବଡ଼ ମିଶାଇ। ଆମେ ବର୍ତ୍ତମାନ ଅଛୁ କଟକ ନୂଆପଡ଼ା ଅଞ୍ଚଳରେ, ଯେଉଁଠିକି ପ୍ରେସ୍ କଲୋନୀଠୁ ଆରମ୍ଭ କରି ନୂଆପଡ଼ା ଅଞ୍ଚଳରେ ପାଖାପାଖି ଏମିତି ବହୁତ ଗୁଡ଼ିଏ ମେଢ଼ ହୁଏ, ବଡ଼ ବଡ଼ ତୋରଣ ହୁଏ, ସେଠି ଗଜାନନ ତା ଭିତରେ ପୂଜା ପାଆନ୍ତି। ଆଉ ତାକୁ ଦେଖିବା ପାଇଁ ଆପଣ ଦେଖିବେ ଯଦି କଟକ ଭୁବନେଶ୍ୱର ଆଖପାଖ ଜିଲ୍ଲାମାନଙ୍କରୁ ମଧ୍ୟ ଆସିକି ଲୋକ ଭିଡ଼ ଜମାଇଥାନ୍ତି। ପାଖାପାଖି ଯଦି ଦେଖିବା 13 ଦିନ ଧରିକି ଏହା ଚାଲିବାକୁ ଅଛି, 19 ତାରିଖରୁ ଆରମ୍ଭ ହୋଇ 2 ତାରିଖ ଦିନ ବିସର୍ଜନ ଅଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ ଇଣ୍ଡିପେଣ୍ଡେଣ୍ଟ କ୍ଲବରେ, ବର୍ତ୍ତମାନ ଆମ ସହିତ ଅଛନ୍ତି କ୍ଲବର ଯିଏ ବରିଷ୍ଠ ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ଟିକେ ଆପଣ ପରିଚୟ ଦେବେ। ଆଜ୍ଞା, ମୋ ନାଁଟା ହେଉଛି ତାପସ କୁମାର ନାଥ, ଆମର ଏଇଟା ଇଣ୍ଡିପେଣ୍ଡେନ୍ସ କ୍ଲବର ଜଣେ ସଦସ୍ୟ। କଣ କହିବେ ତାପସ, କେମିତି କଣ ଆରେଞ୍ଜମେଣ୍ଟ, କଣ ଗେଟ୍ଟା, କୋଉ ଢାଞ୍ଚା ରହିଛି ଆପଣଙ୍କ ଯେଉଁ ତୋରଣଟା? ଦେଖନ୍ତୁ, ଏଇଟା କଲିକତା ଦକ୍ଷିଣକାଳୀର ଗୋଟେ ତୋରଣ ରହିଛି, ଏବଂ ତା ଦେହରେ କିଛି ବୁଦ୍ଧି ଆମ ପିଲାମାନେ ଲଗେଇଛନ୍ତି, ଲଗେଇକିନା ତାକୁ ଚେଞ୍ଜେସ୍ କରିଛନ୍ତି, ସେଇ ହିସାବରେ ତୋରଣଟା ହେଇଛି। ଆଚ୍ଛା, ଯଦି ଦେଖିବା ଏଟାକୁ ତା ଭିତରେ କଣ ରହିଛି, ଖାଲି କନା ନା ଆଉ କଣ କିଛି? ନାଇଁ, କେବଳ କନା ଆଜ୍ଞା। ତା ସହିତ ଆପଣ ଦେଖିପାରୁଥିବେ ଆପଣ ବାଁପଟେ ମଧ୍ୟ ମୀନା ବଜାରର ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ଲୋକ ଆସିବେ ମନୋରଞ୍ଜନ କରିବେ, ଖାଲି ପେଣ୍ଡାଲ ବୁଲିବେନି, ତା ସହିତ ଯେଉଁ ପିଲାମାନେ ଆସିବେ ସେମାନେ ମନୋରଞ୍ଜନ କରିବେ, ଲୋକମାନେ ଆସିବେ ଖାଇବା ପିଇବାଠୁ ଆରମ୍ଭ କରି ବ୍ୟବସ୍ଥା କରାଯାଇଛି, ଏହାକୁ କେମିତି କଣ ଆପଣ ମ୍ୟାନେଜ କରୁଛନ୍ତି? ଦେଖନ୍ତୁ, କିଛି ଲୋକମାନେ ଆସିବେ ଯେଉଁଠିକି ବୁଲିବା ପାଇଁ, ଖୁସି ବସିରେ ଉଲ୍ଲାସ ଆନନ୍ଦ ଉଲ୍ଲାସରେ ମନୋରଞ୍ଜନ କରିବା ପାଇଁ, ତେଣୁ ଆମେ ସେ ପିଲାମାନଙ୍କ ପାଇଁ ଏଇଟା କରିଛୁ ମୀନା ବଜାର, ଯାହାଫଳରେ କି ପିଲାମାନେ ତାଙ୍କ ଗାର୍ଡିଆନ୍ସ ମାନେ ସମସ୍ତେ ଆସିକିନା ଆନନ୍ଦରେ ଏହା ଉପଲବ୍ଧ କରିବେ। ଯଦି ଦେଖିବା ମୂର୍ତ୍ତି ବିଷୟରେ ଟିକେ ବୁଝିବା, ଆପଣ ମୂର୍ତ୍ତି କେତେ ଉଚ୍ଚତା ରହୁଛି ଆଉ କେମିତି କ'ଣ ଆପଣ କରୁଛି, ଟିକେ ଆମେ ଯିବା ଦେଖିଦେବା। ନିଶ୍ଚିନ୍ତ ଭାବରେ ଆମେ ଟିକେ ଯିବା, ଇଣ୍ଡିପେଣ୍ଡେନ୍ସ କ୍ଲବ ପକ୍ଷରୁ ଯେଉଁ ପୂଜା ପାଳନ କରାଯିବ ସେଥିପାଇଁ ଯେଉଁ ପ୍ରସ୍ତୁତି କରାଯାଉଛି, ପ୍ରସ୍ତୁତି ବର୍ତ୍ତମାନ ପାଖାପାଖି ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ତ ଆପଣଙ୍କୁ ତୋରଣ ଦେଖାଉଥିଲୁ, ଭିତରେ ମଧ୍ୟ ବୃହତ୍ ମୂର୍ତ୍ତି ରହିଛି ଗଜାନନଙ୍କର, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ମଧ୍ୟ ଦେଖିପାରୁଥିବେ। ବର୍ଷା ହୋଇଥିଲା ଯେ ଏଟା ଟିକେ ତଳି ଅଞ୍ଚଳ ରହୁଛି, ଯେହେତୁ ପାଣି ଜମୁଟା, ସେଥିପାଇଁ ମଧ୍ୟ ଫ୍ଲାଏ ଆସ୍ ସହିତ ବାଲି ପକାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏଠି ରହିଛି ମୂର୍ତ୍ତିଙ୍କ ଯେହେତୁ ପୂଜା କାଲି ପାଇବେ, ସେଥିପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଘୋଡ଼ା ହୋଇକି ରହିଛନ୍ତି ଗଜାନନ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଏହି ଚିତ୍ରଟି ଦେଖାଉଛୁ, ବର୍ତ୍ତମାନ ପାଖାପାଖି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଟିକେ ଆଲୋଚନା କରିବା। ତାପସ ବାବୁ, ଯଦି ଦେଖିବା କେତେ ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି, କ'ଣ କ'ଣ ରହିଛି ପୂଜାର ନୀତି ରୀତି ନୀତିବିଧି? ଆଜ୍ଞା, ଆମର ଏଠି ପ୍ରଥମେ 19 ବର୍ଷ ହୋଇଗଲା ପୂଜା କରିବାର, ଏବଂ ଆମର ରୀତିନୀତି ବହୁତ ଗୁଡ଼ିଏ ଜିନିଷ ରଖାଯାଇଛି। କ'ଣ ନା, ଆମର ପ୍ରତିବର୍ଷ ଏଠି ଅନ୍ନଭୋଗ ହୁଏ ଠାକୁରଙ୍କ କତିରେ, ଅଖଣ୍ଡ ଦୀପ ମଧ୍ୟ ଜଳେ, ଏବଂ ଠାକୁରଙ୍କର ସବୁ ନୀତିଗତି ପୁରା ନିୟମ ହିସାବରେ କରାଯାଏ। ଯଦି ଦେଖିବା ଭସାଣ କେବେ ହେବ ଆଉ ସେଥିପାଇଁ କ'ଣ କ'ଣ ସ୍ପେଶାଲ ବ୍ୟବସ୍ଥା କରାଯାଇଛି? ଭସାଣୀ ଉତ୍ସବଟା ଆମର ପାଳନ ହେବ, ସବୁ କ୍ଲବ ମାନେ ଗୋଟିଏ ଡେଟ୍ରେ କରିବେ, 2 ତାରିଖ ଦିନ କରାଯିବ, ଏବଂ ସମସ୍ତେ ଆମର ଗୋଟେ କମିଟି ଅଛି ଏଠି ଭସାଣୀ କମିଟିଟା, ସେ କମିଟି ତରଫରୁ ଏକା ସହିତ ସମସ୍ତେ ମୂର୍ତ୍ତି ଉତ୍ସର୍ଜନ କରିବେ ଗୋଟିଏ ଦିନରେ। ଆଚ୍ଛା, ଯଦି ଦେଖିବା ଆମେ ଟିକେ ବଜେଟ୍ ଆଡ଼କୁ ଯିବା, କାରଣ ଆମେ ତ ଦେଖୁଥିଲେ ବହୁତ ଗୁଡ଼ିଏ ଜିନିଷ ରହିଛି, ବଡ଼ ତୋରଣଠୁ ଆରମ୍ଭ କରି ବହୁତ କିଛି ରହିଛି, ବଜେଟ୍ରେ କେମିତି କ'ଣ ଦେଖୁଛନ୍ତି, ବଜେଟ୍ରେ କ'ଣ ବ୍ୟବସ୍ଥା କରିବେ? ବଜେଟ୍ରେ ସେଇ ଆପଣଙ୍କର 3 ଲକ୍ଷ ଭିତରେ ବଜେଟ୍ଟି ହୁଏ, ଏବଂ ତାହାର ଭିତରେ ସବୁ କାର୍ଯ୍ୟକ୍ରମ କରାଯାଏ। ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରୁଥିଲେ ଯେ କି କ୍ଲବର ସଦସ୍ୟ ରହିଥିଲେ, ସେ କହୁଥିଲେ କି ପାଖାପାଖି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଖାଲି ଏଠି ନୁହେଁ, ତମାମ ଅଞ୍ଚଳ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ରହିଛି ବହୁତ ଗୁଡ଼ିଏ କ୍ଲବ ମଧ୍ୟ ରହିଛନ୍ତି, ସେ କ୍ଲବ ମାନେ ମଧ୍ୟ ତାଙ୍କର
जो रही तोरण गुड़िक पूरा प्रस्तुति शेष पर्याय रही मो कैमेरा पर्सन को अनुरोध करेंगे पछपटे रही मीना बजार को फोकस करवा जो टे मीना बजार तार प्रस्तुति पाखापाखि शेष पर्याय पहुंची जदि देखा रोलर कोस्टर टू आरंभ कर एकदम जगन्नाथ मुझे आपको अटकई दौर आम सहित बेंगलुरु प्रतिनिधि रंजन आचार्य जोड़ी होती रंजन जदि मत शुणी तो बेंगलुरु एथर कौन स्वतंत्रता रही गणेश पूजार श्रीवास्तव मु कही रखा चाहिए बैंगलोर सहर तथा दक्षिण भारत पूजा मंडप जो सब बड़ पूजा मंडप देखिए मुझे कैमेरा मैन को कहि देखे से केते लोक भिड़ अच्छे 15,000 रु 20,000 लोक हमार जहां जमा पड़ेगा बैंगलोर रे गणेश महोत्सव माहौल आम देखुले नाच गीतर आसर रही भितर जेहतु एत कोलाहल भितर शब्द शुणा संभवपर हो पार नहीं कि उत्सव जो गुरुत्व को आम बुझुचे जो खुशी माहौल को आम अंत देखी पारे अनुभव करोजन रही प्रवासी ओडिया मैंने स्वतंत्र आयोजन करेंगलोर विभिन्न जगह आज गणेश पूजा अवसर में स्वतंत्र आयोजन स्वतंत्र पूजार जो माहौल को आम देखिपे आम पुणि फेर भुवनेश्वर दीदी कृष्ण पही आम सहित जोड़ी होती दीदी कृष्ण जी मतलब शुणी पार शहीद नगर जो विनर्स क्लब निकट उपस्थित थे जमी कहते हैं जो कर्मकर्ता सूचना दौले जर बहुत स्वतंत्रता रखाई रूपा हाथ ठार आरंभ कर किसी स्वतंत्र आयोजन एथर कर तो कितु एथर केते दिन धरी गणेश पूजा से चलो केते दिन मंडप रे विराजमान करे विघ्न विनाशक निश्चित भाव में कारण जब आम देखा तो रूपा हाथ एथर स्वतंत्र आकर्षण रूपा हाथ निजे जी सभ्य अच्छा समस्ते निजे ही जोगाड़ कर दिनक दिन पूजा मंडप इम्प्रुवमेंट हो चली जो रूपा हाथ केमी समस्ते ये रूपा हाथ हटात गोटे कनसेप्ट आमर आसला जेहेतु दुर्गा पूजा आजिकल गोटे ट्रेंड हो गला समस्ते कि चांदी मेढ़ कर चांदीर जिन लगौं तो आमर से जने भाई कनसेप्ट उठेला कहले हो ठीक अच्छे एथर आरंभ करवा जहा कि गोटे कलेक्शन करके आरंभ करवा जोटा कि आमर मेम्बर फिज पर गोटे एक्सट्रा कलेक्शन होता आउ बड़ भाई मैंने जो मैंने अच्छा से मैंने किसी किसी अधिका डोनेसन करते करी सेटा प्रोग्रेस रे अछि आज राति सुधा लागि जीव सेटा एथर केते दिन आपणकर एठी मैडम प्रो एथर हमर 9 दिन रहउछन्दि ठाकुर 9 दिन रहउछन्दि काहेकि ना गुरुवार पड़ुछि संक्रांति पड़ुछि तो सेति पई भसाणी पई भी प्रॉब्लम अछि तो से होइ परिवनि तो 27 तारिख पर्यंत 19 रु 27 तारिख पर्यंत रहिबे ठाकुर 9 दिन प्रसाद सेवन भी रही जेहेतु आमर यही जिनसा प्रसाद सेवन टा स्टार्टिंग रु रही जेतिक दिन ठाकुर रहिबे सेतिक दिन प्रसाद सेवन रहिबो आउ सेई जिनस भी माने शहीद नगर बहुत लोक जो माने स्लम्स रु आसुछन्ती त
ବହୁତ ବାହାରୁ ଯେଉଁମାନେ ବି ଆସୁଛନ୍ତି ପ୍ରସାଦ ପାଉଛନ୍ତି ଯାଉଛନ୍ତି ଏକଦମ ଦ୍ୟୁତି କୃଷ୍ଣ ତାହିଁ କୁହାଯାଇପାରିବ ଯେଉଁ ସୂଚନା ସାମ୍ନାକୁ ଆସୁଛି ସମସ୍ତଙ୍କ ଭିତରେ ପ୍ରତୀକ୍ଷା ରହିଥାଏ ଯେ କେତେଦିନ ପର୍ଯ୍ୟନ୍ତ ବିଘ୍ନ ବିନାଶକ ପୂଜା ମଣ୍ଡପରେ ରହିବେ କାରଣ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ରଖିଥାଏ ଶହୀଦନଗର ଏହି ପୂଜା ସମସ୍ତେ ଚାହିଁଥାନ୍ତି ଅନ୍ତତଃ ଏ ପୂଜାର ମାହୋଲକୁ ଦେଖିବା ପାଇଁ ତାକୁ କିଛି ସମୟ ପାଇଁ ଯାଇକି ଅନୁଭବ କରିବା ପାଇଁ ତେଣୁ ଯେତେବେଳେ 9 ଦିନ 27 ତାରିଖ ପର୍ଯ୍ୟନ୍ତ ପୂଜା ରହିବ ବା ମଣ୍ଡପରେ ବିଘ୍ନ ବିନାଶକ ରହିବେ ତେଣୁ ସ୍ୱତନ୍ତ୍ର ଭାବେ ସମସ୍ତେ ଅନ୍ତତଃ ନିଜ ପାଇଁ ଯୋଜନା କରିପାରିବେ ଯେ କୋଭଳି ସମୟରେ ଯାଇକି ବିଘ୍ନ ବିନାଶକଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରାଯାଇପାରିବ ବହୁତ ବହୁତ ଧନ୍ୟବାଦ ଦ୍ୟୁତି କୃଷ୍ଣ ଅନ୍ୟ ପ୍ରତିନିଧିମାନେ ଆମ ସହିତ ମଧ୍ୟ ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଅପଡେଟ୍ ରଖୁଥିଲେ ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ ନମସ୍କାର।